ହାଏ ସାଙ୍ଗମାନେ, ଆଜି ଶୁଣନ୍ତୁ ଗୋଟେ ରୋମାଞ୍ଚକ କାହାଣୀ। ଗୋଟେ ଘନ ଜଙ୍ଗଲରେ ଜଣେ ବହୁତ ଶକ୍ତିଶାଳୀ ସିଂହ ରହୁଥିଲା। ନିଜ ଶକ୍ତି ବଳରେ ଜଙ୍ଗଲରେ ସେ ରାଜ କରୁଥିଲା। କିନ୍ତୁ ରାଜା ହୋଇଥିଲା ମଧ୍ୟ ପ୍ରଜାଙ୍କୁ ସୁରକ୍ଷା ଦେଉନଥିଲା, ବରଂ ପ୍ରତିଦିନ ପଶୁ ପକ୍ଷୀମାନଙ୍କୁ ଶିକାର କରି ଖାଉଥିଲା। ସିଂହ କହୁଛି, ଏହି ଜଙ୍ଗଲର ରାଜା ମୁଁ। ଯାହାକୁ ଇଚ୍ଛା ହେବ ତାକୁ ମାରି ଖାଇବି। ଦିନକୁ ଦିନ ଜଙ୍ଗଲରେ ପଶୁମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ। ହରିଣ କହୁଛି, ଏମିତି ଚାଲିଲେ ଆମେ ଆଉ କେହି ବଞ୍ଚିପାରିବା ନାହିଁ। ମାଙ୍କଡ଼ କହୁଛି, ଆମକୁ କିଛି ଗୋଟେ ଉପାୟ ଖୋଜିବାକୁ ପଡ଼ିବ। ହାତୀ କହୁଛି, ଆସ ଆମେ ସମସ୍ତେ ମିଶି ସଭା କରିବା। ସମସ୍ତ ପଶୁ ଏକ ସ୍ଥାନରେ ଏକାଠି ହେଲେ। ହରିଣ କହୁଛି, ଆମର ରାଜା ଆମକୁ ସୁରକ୍ଷା ଦେବା ପରିବର୍ତ୍ତେ ଆମକୁ ମାରି ଖାଉଛନ୍ତି। ମାଙ୍କଡ଼ କହୁଛି, ଶକ୍ତିରେ ଆମେ ସିଂହକୁ ହରାଇ ପାରିବା ନାହିଁ। ହାତୀ କହୁଛି, ତାହେଲେ ବୁଦ୍ଧିରେ ହରାଇବାକୁ ପଡ଼ିବ। ଠେକୁଆ ଗୋଟିଏ ଥିଲା। ଠେକୁଆ କହୁଛି, ମୁଁ ଗୋଟିଏ ଉପାୟ ଯୋଜନା କରିଛି। ସମସ୍ତେ କହିଲେ, କ'ଣ ଯୋଜନା? ଠେକୁଆ କହିଲା, ପ୍ରତିଦିନ ଗୋଟିଏ ପଶୁ ନିଜେ ସିଂହ ପାଖକୁ ଯିବ। ହାତୀ କହିଲା, ଏଥିରେ ଆମର କିଛି ଲାଭ ହେବ କି? ସମସ୍ତେ ମିଶି କହିଲେ, ହଁ। ପରଦିନ ସମସ୍ତ ପଶୁ ସିଂହ ଗୁମ୍ଫାକୁ ଗଲେ। ସିଂହ ଦେଖି ସମସ୍ତଙ୍କୁ କହିଲା, ତୁମେ ସମସ୍ତେ ଏଠାକୁ କାହିଁକି ଆସିଛ? ହାତୀ କହିଲା, ମହାରାଜ, ଆପଣଙ୍କୁ ଆଉ ଶିକାର କରିବାକୁ ପଡ଼ିବ ନାହିଁ। ହରିଣ କହିଲା, ପ୍ରତିଦିନ ଆମେ ଗୋଟିଏ ପଶୁ ଆପଣଙ୍କ ପାଖକୁ ପଠାଇବୁ। ସିଂହ ହସିକି କହିଲା, ଭଲ କଥା, କିନ୍ତୁ ମନେ ରଖ, ଯଦି ମୋ ଖାଦ୍ୟ ଆସିବାରେ ଟିକେ ବି ଡେରି ହୁଏ ତାହେଲେ ମୁଁ ସମସ୍ତଙ୍କୁ ମାରିଦେବି। ପଶୁମାନେ ସମସ୍ତେ କହିଲେ, ଠିକ୍ ଅଛି ମହାରାଜ। ଦିନ ପରେ ଦିନ କଟିଲା। ପଶୁମାନେ ପାଳି କରି ସିଂହ ପାଖକୁ ଯାଉଥିଲେ। ଏକ ଦିନ ଠେକୁଆର ପାଳି ଆସିଲା। ମାଙ୍କଡ଼ କହିଲା, ଠେକୁଆ ଭାଇ, ଆଜି ତୁମ ପାଳି। ଠେକୁଆ ହସିକି କହିଲା, ଚିନ୍ତା କରନି, ମୁଁ ଫେରି ଆସିବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠେକୁଆ ଧୀରେ ଧୀରେ ଯାଉ ଗୋଟିଏ କୂଅ ପାଖରେ ରହିଗଲା। ଠେକୁଆ କହିଲା, ଆଗେ ପାଣି ଯାଉଛି ପିଇ ନେବି। ପାଣି ପିଇ କୂଅ ଭିତରକୁ ଦେଖେ ତ ଏଠାରେ ମୋର ଗୋଟିଏ ଛବି ଦେଖାଯାଉଛି। କିଛି ସମୟ ଭାବେ ସେ। ମିଳିଗଲା, ଏବେ ସିଂହର କାମ ସରିଗଲା। ଏପଟେ ସିଂହ ଭୋକରେ ରାଗି ଯାଇଥିଲା। ଦୁଷ୍ଟ, ଏତେ ଡେରି କାହିଁକି? ଆଉ ତୁମ ପରି ଛୋଟ ଠେକୁଆକୁ ପଠାଇଛନ୍ତି? ଠେକୁଆ କହିଲା, ମହାରାଜ, ଦୟାକରି ରାଗନ୍ତୁ ନାହିଁ। ସିଂହ କହିଲା, କାରଣ କହ। ଠେକୁଆ କହିଲା, ଆମେ 6ଟି ଠେକୁଆ ଆସୁଥିଲୁ। ସିଂହ କହିଲା, ତାହେଲେ ବାକି ଠେକୁଆ କୁଆଡ଼େ ଗଲେ? ଠେକୁଆ କହିଲା, ରାସ୍ତାରେ ଆଉ ଗୋଟିଏ ସିଂହ ଆମକୁ ଅଟକାଇଲା। ସିଂହ କହିଲା, କ'ଣ ଆଉ ଗୋଟିଏ ସିଂହ? ଠେକୁଆ କହିଲା, ସେ କହିଲା ଯେ ସେ ଜଙ୍ଗଲର ସତ୍ୟକାର ରାଜା। ସିଂହ ରାଗିଗଲା, ମୋ ଜଙ୍ଗଲରେ ଆଉ ଗୋଟିଏ ରାଜା? ମୋତେ ତୁରନ୍ତ ତା ପାଖକୁ ନେଇ ଚାଲ। ଠେକୁଆ, ଆସନ୍ତୁ ମହାରାଜ। ଠେକୁଆ ସିଂହକୁ କୂଅ ପାଖକୁ ନେଇଗଲା। ଠେକୁଆ କହିଲା, ମହାରାଜ, ସେ ଏହି କୂଅ ଭିତରେ ଅଛି। ସିଂହ କୂଅ ଭିତରକୁ ଚାହିଁଲା। ସେ ନିଜର ଛବିକୁ ଦେଖିଲା। ସିଂହ କହିଲା, ଆରେ ସତରେ ତ ଆଉ ଗୋଟିଏ ସିଂହ। ସିଂହ ସେଇଠୁ ଗର୍ଜନ କରିଲା। କୂଅ ଭିତରୁ ମଧ୍ୟ ସେହି ଗର୍ଜନ ଫେରି ଆସିଲା। ସିଂହ କହିଲା, ଏବେ ତତେ ଛାଡ଼ିବି ନାହିଁ। ରାଗରେ ସିଂହ ସିଧା କୂଅ ଭିତରକୁ ଡେଇଁ ପଡ଼ିଲା।
କୂଅ ଭିତରେ ପଡ଼ି ରହି ସିଂହର ମୃତ୍ୟୁ ହେଲା। ଖବର ଶୁଣି ସମସ୍ତେ ପଶୁ ଖୁସି ହୋଇଗଲେ। ହରିଣ କହିଲା, ଠେକୁଆ ଆମକୁ ବଞ୍ଚାଇ ଦେଲା। ହାତୀ କହିଲା, ଶକ୍ତି ନୁହେଁ, ବୁଦ୍ଧି ସବୁଠାରୁ ବଡ଼। ସମସ୍ତେ କହିଲେ, ଠେକୁଆ ଜିନ୍ଦାବାଦ। ସମସ୍ତ ପଶୁ ଠେକୁଆକୁ ନିଜର ରାଜା ଘୋଷଣା କଲେ। ଏମିତି ମଜାଦାର କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମର ନୂଆ ଚ୍ୟାନେଲଟି, ଆପଣଙ୍କ ମାନଙ୍କର ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମ ପାଇଁ ଅତ୍ୟନ୍ତ ଜରୁରୀ।